ଆଜି ଓଡ଼ିଆ ନବବର୍ଷର ପ୍ରଥମ ଦିନ। ଆଜିଠାରୁ ଆସନ୍ତା ପଣା ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଏ ପାଞ୍ଜି ପ୍ରଚଳନ। ତେଣୁ ଏ ବର୍ଷର ଭବିଷ୍ୟବାଣୀ କ'ଣ ଅଛି ରାଜ୍ୟ ପାଇଁ, ଦେଶ ପାଇଁ ଏବଂ ରାଷ୍ଟ୍ର ପାଇଁ, ସେ ବିଷୟରେ ଭବିଷ୍ୟବାଣୀ ଆଲୋଚନାକୁ କରିବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ତେଣୁ ଏ ବର୍ଷ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ବା ଘଡ଼ିସନ୍ଧି ସମୟରେ ଅତିବାହିତ ହେବ। ଏ ବର୍ଷର ରାଜା ଅଛନ୍ତି ଶନି, ମନ୍ତ୍ରୀ ଅଛନ୍ତି ମଙ୍ଗଳ, ଗ୍ରହ ବିପ୍ର ଅଛନ୍ତି ବୁଧ ଏବଂ ପୁରୋଧା ଅଛନ୍ତି ଶୁକ୍ର। ଏ ଚାରି ଜଣଙ୍କର କୋପରେସନ୍ ବିଶେଷ ଭାବରେ ଠିକ୍ ନୁହେଁ। ଅର୍ଥାତ୍ ଶନି ଏବଂ ମଙ୍ଗଳ ପରସ୍ପର ଶତ୍ରୁ, ତେଣୁ ରାଜନେତା ଏବଂ ଅମଲାତନ୍ତ୍ର ମଧ୍ୟରେ କୋପରେସନ୍ ଠିକ୍ ଭାବରେ ରହିବ ନାହିଁ। ଦ୍ୱିତୀୟରେ ଏ ବର୍ଷ 80 ଦିନ ପାଳକ, 80 ଦିନ ପାଳକ ଯଦି ତ କୃଷି ଭଲ ହୁଏ, କିନ୍ତୁ ଏ ବର୍ଷର ପାଣି ହେଉଛି ମିଠା ପାଣି, ଯାହାଦ୍ୱାରା କି ପୋକମାନଙ୍କର ପ୍ରାଦୁର୍ଭାବ ଅଧିକ ହେବ, ଫସଲ ନଷ୍ଟ ହେବାର ବହୁ ସମ୍ଭାବନା। ଏହା ଛଡ଼ା ଏ ବର୍ଷ ପଞ୍ଚଗ୍ରହକୁଟ ଏବଂ ପଞ୍ଚଗ୍ରହକୁଟ ଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ବନ୍ୟାର ପ୍ରକୋପ ଅବଶ୍ୟ କମ୍ ରହିବ, କିନ୍ତୁ ବାତ୍ୟାର ପ୍ରକୋପ ବହୁ ପରିମାଣରେ ବୃଦ୍ଧି ହେବ। ଆଉ ବାତ୍ୟା ଦ୍ୱାରା ବହୁ ଧନଜୀବନ ନଷ୍ଟ ହେବାର ସମ୍ଭାବନା ଅଛି। ତା ଛଡ଼ା ଏ ବର୍ଷ ଭୂମିକମ୍ପ, ଯେହେତୁ ମଙ୍ଗଳ ମନ୍ତ୍ରୀ ଅଛନ୍ତି, ଭୂମିକମ୍ପର ପ୍ରକୋପ ମଧ୍ୟ ଦେଶକୁ ଉଦ୍ବେଳିତ କରିବ। ଉତ୍ତର ଭାରତରେ ହିମ ପ୍ରଭାବ ପ୍ରବଳ ମାତ୍ରାରେ ହେବ। ଏ ବର୍ଷ ଗରମ ଅପେକ୍ଷା ଶୀତର ପ୍ରକୋପ ଅଧିକ ହେବ। ରାଷ୍ଟ୍ର ଭିତରେ ପରସ୍ପର ମତଦ୍ୱନ୍ଦ୍ୱ ରହିବ, ନକ୍ସଲମାନଙ୍କର ପ୍ରାଦୁର୍ଭାବ ଅଧିକ ପରିମାଣରେ ବୃଦ୍ଧି ହେବ, ଯାହାଦ୍ୱାରା କି ରାଷ୍ଟ୍ରର ମୁଖ୍ୟ ବହୁ ବିବ୍ରତ ରହିବେ। ଓଡ଼ିଶାରେ ଆମର ରାଷ୍ଟ୍ର ମୁଖ୍ୟ, ଓଡ଼ିଶାର ମୁଖ୍ୟ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟ ଲାଗି ରହିବ। ଅନ୍ତତଃ ଜାନୁଆରୀ ଫେବୃଆରୀ ମାସ ବେଳକୁ ରାଜନୀତିରେ ଗୋଟିଏ ଆଶାତୀତ ଭାବରେ ପରିବର୍ତ୍ତନ ହେବାର ଲକ୍ଷ୍ୟ କରାଯାଏ। ତେଣୁ ଏ ବର୍ଷ ଯେତିକି ଭଲ ଅଛି ତାଠାରୁ ମନ୍ଦ ଅଧିକ ଅଛି। ବର୍ତ୍ତମାନ ଚାଲିଥିବା କରୋନା ନାମକ ଅଦୃଶ୍ୟ ରୋଗ, ଏହା ବୃଦ୍ଧି ହେବ ଅଳ୍ପ ଦିନ, ଅନ୍ତତଃ ଆଉ 2-3 ମାସ ମଧ୍ୟରେ ତାହା ପ୍ରଶମିତ ହେବ, କିନ୍ତୁ ପୁନର୍ବାର ନୂତନ ରୋଗ ସୃଷ୍ଟି ହେବାର ସମ୍ଭାବନା ଅଛି। ଆସନ୍ତା ନଭେମ୍ବର ଡିସେମ୍ବର ବେଳକୁ ଦେଶ ରାଜ୍ୟ ରାଷ୍ଟ୍ରର ପରିସ୍ଥିତି ଏତେ ଭଲ ରହିବ ନାହିଁ। କିନ୍ତୁ ଗୋଟିଏ ଭଲ ଖବର, ରାଷ୍ଟ୍ର ମଧ୍ୟରେ ଭାରତ ସବୁଠାରୁ ପ୍ରଶଂସାର ପାତ୍ର ହେବ ଏବଂ ବହୁ ସମସ୍ୟାର ସମାଧାନରେ ଭାଗ ନେବ।